କାହାଣୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୋଡ଼ ପିଠା ଖାଇବା ପାଇଁ ତାଙ୍କ ମାଉସୀ ଘରକୁ ଯାଆନ୍ତି। ଆଉ ମାଉସୀଙ୍କ ହାତରୁ ପୋଡ଼ ପିଠା ଖାଇସାରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଆହା କି ଆନନ୍ଦ! ଚାଲନ୍ତୁ, ଆମେ ସେଇ ପୋଡ଼ ପିଠା କଥା ମୁଁ କହୁଛି। ସେଇ ପୋଡ଼ ପିଠା କେମିତି ତିଆରି କରିବା? ଆମେ ଚାଉଳକୁ ପେଶି ନେବା ଭଲସେ। ଭଲସେ ପେଶି ନେଇ ସାରିଲା ପରେ ଆମେ ତା ଦେହରେ ଗୁଡ଼, ଆପଣ ଯାହା ବି ଇନଗ୍ରିଡ଼ିଏଣ୍ଟସ୍, ନଡ଼ିଆ ସବୁ ଗୋଳେଇ ନେବେ। ଗୋଳେଇ ନେଇକି ଆପଣ ଯେଉଁମାନେ ବି ପ୍ରେସରରେ କରିପାରୁନାହାନ୍ତି ପୋଡ଼ ପିଠା, ଏମିତି କଢ଼େଇରେ ବାସ୍ ନର୍ମାଲ୍ କଢ଼େଇକୁ ଗରମ କରିନେବେ ବହୁତ ଜୋରେ, ଅଧିକ ଜୋରେ ଫ୍ଲେମ୍ଟା ବନ୍ଦ କରିକି ଆପଣ ଗରମ କରିନେବେ କଢ଼େଇକି। ଭଲସେ ପୁରା ଗରମ କରିନେବେ। ଗରମ କରିସାରିଲା ପରେ ଏମିତି ଢାଳି ଦେବେ ସେଇ ଯେଉଁ ପିଠଉଟାକୁ। ଢାଳି ସାରିଲା ପରେ ଏମିତି ଆମର ପିଠା ତୟାର, ରେଡ଼ି। ମାନେ ପୋଡ଼ ପିଠା ଭଳିଆ ପୁରା ଆକ୍ଚୁଆଲି। ଦେଖନ୍ତୁ, ମୁଁ ପୁରା ଟେକିକି ଏଇ ପିଠାକୁ ଦେଖେଇ ଦେଉଛି। ଦେଖନ୍ତୁ, ମୋ ପାଖରେ ଏଇନେ ଧରିବା ପାଇଁ କେହି ନାହାନ୍ତି। ଦେଖନ୍ତୁ ପିଠା କେମିତି ହେଇଛି, ଖାଲି ଦେଖନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଯାହା ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା ପାଇଁ ଅଛି, ଆପଣ ମିଶାଇବେ। ପିଠା ଏବେ ବହୁତ ଗରମ ଅଛି, ଧରି ହେଉନାହିଁ। ଏ ଦେଖନ୍ତୁ, ୱାଓ, ପୁରା ଲୁଭିଆ ଲୁଭିଆ ହେଇଛି ନା? ଏମିତି ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଘରେ ଯେଉଁମାନେ ପିଠା ତିଆରି କରିବା ନ ଶିଖିଛନ୍ତି, ଏଇ ବେସିସ୍ରେ ପିଠା କଲେ, ଦେଖନ୍ତୁ, ୱାଓ, ଏମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସେଇଥିପାଇଁ ମୁଁ ଭାବେ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ପାଇଁ ଏମିତି ପୋଡ଼ ପିଠା ପସନ୍ଦ? ଆମ ଓଡ଼ିଆଙ୍କର ବି, ଓଡ଼ିଆଙ୍କର ଘରେ ଘରେ ପସନ୍ଦ ପିଠା। ଆଉ ପିଠା ହିଁ ଆମର ସବୁକିଛି ପ୍ରାଣ। Thank you for watching.